ସରକାରକୁ ସେମାନେ ଆଜି ଗଦିରେ ବସେଇଛନ୍ ଏବଂ ଯେଉଁ ଆଶା ବିଶ୍ୱାସ ରଖିଛନ୍ ଏ ସରକାର ଉପରେ, ଏ ସରକାର ସେ କାର୍ଯ୍ୟ ତାଙ୍କର କରି କରି ତାଙ୍କୁ। ଦେଖନ୍ତୁ ଆପଣମାନେ, ଯେଉଁ ଏବେ ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, ଶକ୍ତି ମନ୍ତ୍ରୀ ବି ଅଛନ୍ତି, ସେ କ'ଣ ତାଙ୍କର ବାଇଟ୍ ଦେଉଥିଲେ ଯେ ଯେଉଁଥିପାଇଁକି ଆପଣ ସରକାରଙ୍କୁ ବସେଇଛନ୍ତି ଗାଦିରେ ବା ଯେଉଁ କାରଣରୁ ଆପଣ ସରକାର ଆଣିଛନ୍ତି, ନିଶ୍ଚିନ୍ତ ସରକାର ସେ କାମ କରିବେ। ଆପଣମାନେ ଦେଖନ୍ତୁ, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ କହିଲା ଭଳି କଥା ନୁହେଁ, କାରଣ ଯେତେବେଳେ ନିର୍ବାଚନ ବୈତରଣୀ ଆପଣ ପାର କରିବାକୁ ଯାଉଥିଲେ, ସେଇ ସମୟରେ ବିଜେଡ଼ି ସେତେବେଳେ ବାର ବାର କହିଥିଲା ଯେ ମୁଁ 100 ୟୁନିଟ୍ ମାଗଣା ଦେବି, କିନ୍ତୁ ଆପଣ କହିଥିଲେ କ'ଣ ନା ମୁଁ ଆମେ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବୁ। ତ ଏଇ ନିର୍ବାଚନ ସମୟରେ ଆପଣମାନେ ସମୟ ଜାଣିଥିବେ ଯେ ବିଜେଡ଼ି ବାର ବାର କହୁଥିଲା ଜୁଲାଇ ମାସ ଆସିଲେ ଆମେ 100 ୟୁନିଟ୍ ସମସ୍ତଙ୍କୁ ଛାଡ଼ କରିବୁ। ମାନେ ବିଜେଡ଼ି ୟାକୁ ଡିକ୍ଲେୟାର କରିଥିଲା, ସମସ୍ତେ ବି ଏଇଟା ଜାଣିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଜୋରଦାର ବି ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା ଯେ ବିଜେଡ଼ି ଆସିବ, 100 ୟୁନିଟ୍ ଛାଡ଼ କରାଯିବ। କିନ୍ତୁ ବିଜେପିର ଯେଉଁ ଡିକ୍ଲେୟାର କରାଯାଇଥିଲା ଯେ 300 ୟୁନିଟ୍ ଛାଡ଼ କରାଯିବ ଇଲେକ୍ସନ୍ ପରେ, ଇଲେକ୍ସନ୍ ହେଇକି ମାନେ ଜୁଲାଇ ମାସ ଆରମ୍ଭ ହେଇଗଲାଣି, କିନ୍ତୁ ଏଇ ବିଜୁଳିର ଖବର ଆପଣ କେଉଁଠି କିଛି ଶୁଣିଛନ୍ତି କି? ନା, ଏପର୍ଯ୍ୟନ୍ତ ଉଠିବାକୁ ନାହିଁ ଯେ ଆଗାମୀ ଦିନରେ ଏଇ ଯେଉଁ ବିଜୁଳି ବିଲ୍ ଯେଉଁ ଆସୁଛି ବା ବିଜୁଳିର ୟୁନିଟ୍ ଯେଉଁ 300 ୟୁନିଟ୍ ଛାଡ଼ିବା ପାଇଁ, ତ କ'ଣ ହେଉଛି? ତ ଏଥିରୁ ଆପଣ ବୁଝନ୍ତୁ ଯେ କହିଦେବା ଯାହା, ତାଙ୍କୁ କାମରେ ଦେଖେଇବା ସେଠି ବହୁତ ତଫାତ, ବହୁତ ତଫାତ। ଏଥିରୁ ବୁଝିପାରୁଥିବେ ଯେ ନିର୍ବାଚନ ପୂର୍ବରୁ ଏତେ ଗୁଡ଼ିଏ ଘୋଷଣା କରିଦେଇଛନ୍ତି। ସୁଭଦ୍ରା ଯୋଜନା ଗୋଟେ ଘୋଷଣା ହେଇଥିଲା, ଏଇଟା ଗୋଟେ ଘୋଷଣା ହେଇଥିଲା ଆମର ଇଲେକ୍ଟ୍ରିକ୍ ବିଲ୍। ଯେହେତୁ ବିଜେଡ଼ି ଘୋଷଣା କରିଥିଲା, ସେଥିପାଇଁ ବିଜେପି ଆମର ଘୋଷଣା କରିଥିଲେ। ହେଲେ ଆଜି ଯେଉଁ ପରିସ୍ଥିତି, ମୋତେ ଲାଗୁଛି ବୋଧେ ସରକାର ଭୁଲି ଯାଇଛନ୍ତି ଯେ ବିଜୁଳି ତୁରନ୍ତ ଛାଡ଼ କରିବା ପାଇଁ 300 ୟୁନିଟ୍ ଘୋଷଣା କରିଥିଲେ। ତ ଇଲେକ୍ସନ୍ ସରିକି ଆପଣଙ୍କର 1 ମନ୍ଥ ହେଇଗଲାଣି, କିନ୍ତୁ ବିଜୁଳି ଉପରେ କୌଣସି ମନ୍ତବ୍ୟ ଏପର୍ଯ୍ୟନ୍ତ ଦିଆଯାଉନାହିଁ କି ଘୋଷଣା ମଧ୍ୟ କିଛି ହେଉନି। ତେଣୁ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କାମ ସବୁ ବିଜେଡ଼ି କରିବାକୁ କହିଥିଲା, ବିଜେପି ତା ଟାର୍ଗେଟରେ କହିଥିଲା କାଉଣ୍ଟର କରିକି, କିନ୍ତୁ ବିଜେପି ସେଥିରେ ସକ୍ଷମ ହେଉଛି କି? ମେନ୍ ହେଲା, ଫାଷ୍ଟ ହେଲା ସୁଭଦ୍ରା ଯୋଜନା ଗୋଟେ, ଆଉ ସେକେଣ୍ଡରେ ଆମେ ଦେଖିବା ଏଇ ଯେଉଁ ବିଜୁଳି 300 ୟୁନିଟ୍। ତ ଆମେ ଦେଖାଯାଉ କ'ଣ ହେଉଛି ଆଗକୁ, କାରଣ ଆଗାମୀ ଦିନରେ ସରକାର କହୁଛନ୍ତି ଆମର ନୂଆ ନୂଆ ସରକାର ଗଢ଼ି ଉଠିଛି, ଯାହାଦ୍ୱାରା କି ଆମେ ବିଜୁଳି ବିଲ୍ ଛାଡ଼ କରିବୁ, କିନ୍ତୁ ଏବେ ନୁହଁ, ଆମ ଧୀରେ ଧୀରେ ଆମର ପ୍ରୋସେସିଂ ହେଉଛି ସବୁ କାମ ତାପରେ। ଦେଖାଯାଉ ଆଗାମୀ ଦିନରେ କେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ଏହି ପ୍ରତି କାମ ଆରମ୍ଭ କରୁଛନ୍ତି ଆଉ ସମସ୍ତଙ୍କୁ ବିଜୁଳି ଛାଡ଼ କରିବେ, ସେ ଆଉ ଦେଖିବାକୁ ରହିଲା। ତ ଦେଖାଯାଉ, ଆପଣ ବି ଦେଖିବେ ତ କ'ଣ ଅଛି। ଓକେ, thank you video ଦେଖିଥିବାରୁ।